ବାଘମୁଣ୍ଡା ନିକଟରେ ଏକ ବଳଦକୁ ମାରି ଖାଇଛି ବାଘୁଣୀ। ଘଟଣାକୁ ନେଇ ଅନୁଗୁଳ ଜିଲ୍ଲା ଟାଇଂସ ଗାଁରେ ଏବେ ବି ଲାଗି ରହିଛି ଉତ୍ତେଜନା। ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର ଦାବିରେ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କରିଛନ୍ତି। ଉତ୍ତେଜନା ଜାରି ରହିଥିବାରୁ ଘଟଣାସ୍ଥଳକୁ ଚାରିଜଣିଆ ଟିମ୍ ମଧ୍ୟ ଯାଇପାରୁନାହାନ୍ତି। ବାଘୁଣୀକୁ ରକ୍ତମୁଖା ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ସୁନ୍ଦରୀକୁ ସ୍ଥାନାନ୍ତର ଲାଗି ପଦକ୍ଷେପ ନିଆଯାଉ ନଥିବାରୁ ସ୍ଥିତି ଉଗ୍ରରୂପ ଧାରଣ କଲାଣି। ସେପଟେ ବାଘୁଣୀର ମଣିଷକୁ ଆକ୍ରମଣ ଏବଂ ସ୍ଥାନୀୟ ଲୋକଙ୍କ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାର ତ୍ୱରିତ ସମାଧାନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସାତକୋଶିଆର ରାୟଗୁଡ଼ା ଏନକ୍ଲୋଜରରେ ସୁନ୍ଦରୀ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ରାଙ୍କୁଲାଇଜର ପରେ ସୁନ୍ଦରୀକୁ ରାୟଗୁଡ଼ା ଏନକ୍ଲୋଜରକୁ ଅଣାଯିବ। NTCA ଓ WII ର ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସନ୍ଦୀପ ତ୍ରିପାଠୀ। ତେବେ ସାତକୋଶିଆ ଅଭୟାରଣ୍ୟରେ ଏବେ ଚାରିଜଣିଆ ବନ କର୍ମଚାରୀ ନିଖୋଜ ଥିବା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୂଚନା ଦେଇଛନ୍ତି। ଅନ୍ୟପଟେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଟ୍ରାଙ୍କୁଲାଇଜ୍ ପରେ ବାଘୁଣୀକୁ ନନ୍ଦନକାନନକୁ ଆଣିବାକୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଟେନସନ୍ ବଢ଼େଇ ଦେଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ଚାରିଜଣିଆ ଟିମ୍ ମଧ୍ୟ ଗାଁରେ ପଶିପାରୁନାହାନ୍ତି। କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର, ତାଜା ଚିତ୍ର? ଦେଖୁ, ଯଦି ଆମେ ସେ ଚାରିଜଣିଆ ଟିମ୍ଙ୍କ କଥା କହିବା ଯାହା ଉପରେ ସମସ୍ତ ନଜର ରହି ସେମାନଙ୍କର ଦେଖା କି ଦର୍ଶନ ମଧ୍ୟ ନାହିଁ। ଆମେ ଏଠୁ ସକାଳୁ ଅଛୁ, ଯାହା ଶୁଣୁଛୁ ଆସିବ ଆସିବ କିନ୍ତୁ ଏପର୍ଯ୍ୟନ୍ତ ନାହିଁ। ତେବେ ଯାହା ଗୋଟେ ସୋର୍ସରୁ ଖବର ମିଳୁଛି ଯେ DFOଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ଅନୁଗୁଳରେ ସେଠାରେ ସେମାନେ ଅଛନ୍ତି ଏବଂ କୁହାଯାଉଛି ସେମାନଙ୍କ ପକ୍ଷରୁ ଯେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଅଛି କିନ୍ତୁ ବାସ୍ତବିକ ସେଭଳି କିଛି ଘଟଣା ନାହିଁ। ଲୋକମାନେ ବେଶ କୋପରେଟ୍ କରୁଛନ୍ତି। ବାକି ରହିଲା ସୁନ୍ଦରୀ କଥା, ଆମେ ଯେଉଁ ବର୍ତ୍ତମାନ ଅଛୁ ମୋ ପଛରେ ଦେଖିପାରୁଥିବେ ସାତକୋଶିଆ ଅଭୟାରଣ୍ୟ ଏଇଟା ରହୁଛି ଏବଂ ଅଭୟାରଣ୍ୟର ମଝିରେ ଥିବା ଗୋଟେ ଗାଁରେ ଆମେ ଅଛୁ ଏବଂ ସୁରକ୍ଷା ଦୃଷ୍ଟିରୁ ଗୋଟେ ଛାତ ଉପରେ ଆମେ ଆଶ୍ରୟ ବର୍ତ୍ତମାନ ନେଇଛୁ। ଏଇଠି ହିଁ ଦେଖିବାକୁ ମିଳିଥିଲା ସକାଳ 8ଟା ବେଳେ ଯାହାକି ନିରଞ୍ଜନ କୋଠାର ଆମକୁ ବାଇଟ୍ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏଇଠି ହିଁ ସେ ଦେଖିବାକୁ ପାଇଥିଲେ ସୁନ୍ଦରୀକୁ ସେ ଜଙ୍ଗଲ ମଧ୍ୟରେ ଯେତେବେଳେ ତାଙ୍କର ଯେଉଁ ବିଲାତି ବାଇଗଣ କିଆରୀରେ ସେ ପାଣି ଦେବାକୁ ଯାଇଥିଲେ ସେହି ସମୟରେ ସେ ସୁନ୍ଦରୀକୁ ଦେଖିଥିଲେ ଏବଂ ତାପରେ ଭୟଭୀତ ହୋଇ ସେ ଜୀବନ ବଞ୍ଚେଇ ପୋଖରୀ ହୁଡ଼ା ଡେଇଁକି ଏଠାକୁ ଆସିଥିଲେ। ଯାହା ବି ସ୍ତ୍ରୀ ଲୋକମାନେ ଏଠାକାର ମହିଳାମାନେ କହୁଛନ୍ତି ତାଙ୍କ ମୁତାବକ ଲଗାତାର ସୁନ୍ଦରୀ ସକାଳ 8ଟାରୁ ଏ ପର୍ଯ୍ୟନ୍ତ ନିୟମିତ ଭାବେ ଯିବା ଆସିବା କରୁଛି, ଯାହାଫଳରେ ସେ ପୋଖରୀ ଉପରେ ନିର୍ଭର କରନ୍ତି ଲୋକମାନେ ଏବଂ ସେମାନେ ସେଠିକି ନିତ୍ୟକର୍ମ ସମ୍ପାଦନ କରିବାକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ବି ଯାଉଛନ୍ତି ସେମାନେ ସାଙ୍ଗରେ କିଛି ହତିଆର ନେଇ ଯାଉଛନ୍ତି, ହାତ ହତିଆର ନେଇକି ଯାଉଛନ୍ତି ଏବଂ ଅତି ସତର୍କତାର ସହ ଯାଉଛନ୍ତି। କାରଣ ଜଙ୍ଗଲକୁ ନ ଗଲେ ଯେ ସେମାନଙ୍କର ହେବନି ତା ନୁହେଁ, ବରଂ ଜଙ୍ଗଲ ସାଇଡ଼ରେ ବା ଜଙ୍ଗଲ କରରେ ଯେଉଁ ସେମାନଙ୍କର ଚାଷ ଜମି ଅଛି, ପନିପରିବା ଅଛି, ସେଠି ସେମାନେ ଯାଇପାରୁନାହାନ୍ତି। ଗାଈ ଗୋରୁ ଖାଉଛନ୍ତି ସେଗୁଡ଼ାକୁ ଏବଂ ତା'ର ଯତ୍ନ ମଧ୍ୟ ନେଇପାରୁନାହାନ୍ତି, ଯାହାଫଳରେ ଚିନ୍ତା ସେମାନେ ବଢ଼େଇ ଦେଇଛି। ଗୋଟେ ପଟେ ସୁନ୍ଦରୀର ଏଇ ଯେଉଁ ଆତଙ୍କ ରହିଛି, ପରିବା ସେମାନଙ୍କ ନଷ୍ଟ ହେଉଛି, ସେମାନଙ୍କର ବର୍ଷ ଯାକର ସଞ୍ଚିତ ଧନ ଯାହାକୁ ଇନଭେଷ୍ଟ କରିଥିଲେ ସେ ପରିବା ଚାଷରେ ତାହା ତ ଯାଉଛି। ଏହା ସହିତ ଭୟ ମଧ୍ୟ ରହୁଛି ଯେ ବାସ୍ତବିକ ସୁନ୍ଦରୀ ସେମାନଙ୍କର କିଛି କ୍ଷତି ଘଟେଇବ ନାହିଁ। ତ ଯଦି ଆମେ ଚୌତରା କଥା କହିବା, ମୋ ପଛପଟେ ଯେଉଁ ଚୌତରା ରହିଛି ଟାଇଁସି ଗାଁର, ସମସ୍ତ ଲୋକ ସେଇଠି ଏକାଠି ଅଛନ୍ତି, ଘର ମଧ୍ୟକୁ କେହି ଯିବାକୁ ଏକ ପ୍ରକାର ସୁରକ୍ଷିତ ମନେନାହାନ୍ତି। କାରଣ ଅଧିକାଂଶ ଲୋକଙ୍କର ଘର ଏଠି ରହିଛି ମାଟି ଘର, ତେଣୁ ଅଧିକା ଲୋକ ରହିଲେ କାଳେ ବାଘ ଆସିବ ନାହିଁ, କାଳେ ବାଘ ଭୟଭୀତ ହୋଇଯିବ, ସେଥିପାଇଁ କି ପିଲା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେମାନେ ଆକଟକ ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଇଗଲା, ଗତକାଲି ଯେତେବେଳେ ତ୍ରିନାଥ ସାହୁଙ୍କୁ ହତ୍ୟା କଲା ସୁନ୍ଦରୀ, ସେହି ସମୟରେ ପାଖାପାଖି 500 ଲୋକ ସେଠାରେ ଉପସ୍ଥିତ ଥିଲେ ଏବଂ 500 ଲୋକଙ୍କଠାରୁ ପାଖାପାଖି 100 ମିଟର ଦୂରରେ ବିନା କୌଣସି ଦୁଧାରେ ବିନା କୌଣସି ଭୟରେ ସୁନ୍ଦରୀ ହତ୍ୟା କଲା ଏବଂ ସେ ମୃତଦେହକୁ ଆମେ କହିପାରିବା ମୃତଦେହ ରଖି ଅନେକ ସମୟ ରହିଲା ଏବଂ ମୃତଦେହକୁ ଟେକା ଫିଙ୍ଗା ମଧ୍ୟ କଲା। ଯଦି 500 ଲୋକଙ୍କ ଭୟ ସୁନ୍ଦରୀ ମନେ ନାହିଁ, ତେବେ ଏତିକି ଛୋଟ ଛୋଟ ପିଲା
ଏବଂ ମହିଳା ଏବଂ ପୁରୁଷଙ୍କୁ ନେଇ ତାଙ୍କ ମନରେ ତା ମନରେ ଭୟ କ'ଣ ଆସିବ ଏଇଠୁ ସ୍ପଷ୍ଟ ହେଉଛି। ତେବେ ସୁନ୍ଦରୀ ବର୍ତ୍ତମାନ ଏଇ ଜଙ୍ଗଲ ମଧ୍ୟରେ ଅଛି ଏବଂ ଏବେ ବି ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଏଠିକା ଲୋକ କହୁଛନ୍ତି ତାର ରଡ଼ି ତାର ଗର୍ଜନ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ କର୍ଣ୍ଣଗୋଚର ହେଉଛି ଏବଂ ତାକୁ ଶୁଣୁଛନ୍ତି ମଧ୍ୟ। ଯେକୌଣସି ମୁହୂର୍ତ୍ତରେ ସୁନ୍ଦରୀ ସେମାନଙ୍କର ଆକ୍ରମଣ ତାଙ୍କୁ ଆକ୍ରମଣ କରିପାରେ ଏ ଭୟ ରହିଛି। ପିଲାମାନଙ୍କର ସ୍କୁଲ ଛୁଟି ହୋଇଯାଇଛି, ସ୍କୁଲ ଛୁଟି ନହେଇଥିଲେ ପିଲାମାନେ ସ୍କୁଲ ଯିବା ଭୟ କରୁଛନ୍ତି। ଲୋକମାନେ ଏପରିକି ନିତ୍ୟକର୍ମ ସମ୍ପାଦନ କରିବାକୁ ଘର ବାହାରକୁ ଯାଇପାରୁନାହାନ୍ତି, ସଉଦା ଆଣିପାରୁନାହାନ୍ତି, ପାଣି ପାଇଁ ମଧ୍ୟ ଯେଉଁ ରାସ୍ତା କଡ଼ରେ ଅଛି ସରକାରୀ ନଳକୂପ ସେଠାକୁ ମଧ୍ୟ ଆସିପାରୁନାହାନ୍ତି। ଏହିଭଳି ଦୟନୀୟ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଟାଇସି ଗାଁର ଲୋକେ। ଏହା ସହିତ ଏହାର ଆଖପାଖରେ ଥିବା 5ଟି ପଞ୍ଚାୟତର ପାଖାପାଖି 10,000-12,000 ଲୋକେ। ଲକ୍ଷ୍ମୀ ନଭେସ, ଯେମିତି ବର୍ତ୍ତମାନ ତାଜା ସୂଚନା ରହିଛି ବା ତାଜା ଫଟୋ ଆସିଛି ଯେ ପାଦଚିହ୍ନ ମଧ୍ୟ ବାଘୁଣୀ ସୁନ୍ଦରୀର ଦେଖିବାକୁ ମିଳିଛି। ତା ସହିତ ଗୋଟିଏ କଥା ହେଉଛି ଯେ ବନ ବିଭାଗ ମଧ୍ୟ ଏକ ଅସ୍ୱୀକାର କରୁଛି ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ ତ୍ରିନାଥ ସାହୁଙ୍କୁ ବାଘୁଣୀ ସୁନ୍ଦରୀ ମାରିଛି ନା ନାହିଁ। ଦେଖନ୍ତୁ, ପାଦଚିହ୍ନ ଆମ ପ୍ରତିନିଧି ଭିକାରୀ ମହାନ୍ତି ଯାଇଥିଲେ ଏବଂ ଜୀବନକୁ ବାଜି ଲଗାଇ ସେ ପାଦଚିହ୍ନ ସେ ତାକୁ ସୁଟ୍ କରି ଯେ ମୋବାଇଲ ଆଣିଛନ୍ତି ଭିକାରୀ ବାବୁ, ଆପଣ ଯେଉଁ ସମୟରେ ଗଲେ ଯେଉଁ କଥା କହୁଥିଲେ ଗର୍ଜନ କେତେ ଭୟଙ୍କର ଥିଲା ଏବଂ ସେ ସ୍ଥାନଟି ଏଇଠୁ କେତେ ଦୂର? ଦେଖନ୍ତୁ, ଏଇ ଗାଁ ଠାରୁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛେ ଏଠାରୁ ମାତ୍ର 200 ମିଟର ଦୂର, ଯେଉଁଠି ଘଞ୍ଚ ଜଙ୍ଗଲ ଅଛି, ଯେଉଁଠି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ପାଇଲୁ ଯେ ବାଘ ସେଠାରେ ଅଛି ବୋଲି। ଆମେ ସେଠାକୁ ଜୀବନକୁ ବାଜି ଲଗେଇକିରି ବାଘର ପାଦଚିହ୍ନର ଚିତ୍ର ଉତ୍ତୋଳନ କରିବାକୁ ଯାଇଥିଲୁ। ଦୁଇପଟେ ଘଞ୍ଚ ଜଙ୍ଗଲ, ଲୋକମାନେ ଆମକୁ 2-3 ଜଣ ଲୋକ ଟାଙ୍ଗିଆ ଧରିକି କଡ଼ନ କରିକି ଆମକୁ ସୁରକ୍ଷା ଦେଇକି ନେଲେ। ଆମେ ମଧ୍ୟ ସେ ଜାଗାକୁ ଯାଇଥିଲୁ, କିନ୍ତୁ ଯେତେବେଳେ ଜଙ୍ଗଲ ଭିତରେ ପଶିଲୁ, ଯେତେବେଳେ ବାଘର ପାଦଚିହ୍ନ ଚିତ୍ର ଉତ୍ତୋଳନ କଲୁ, ସେତେବେଳେ ବାଘର ଗର୍ଜନ ଶୁଣିବାକୁ ମିଳିଲା। ତେଣୁ ଭୟଭୀତ ହୋଇକି ଆମେ ବି ଆସିଯାଇଥିଲୁ, କାରଣ ଗତକାଲିର ଯାହା ବାଘୁଣୀର ଯାହା ସ୍ଥିତି ଥିଲା, ବାଘୁଣୀର ଯେଉଁ କାର୍ଯ୍ୟକଳାପ ଥିଲା, ସେ କାର୍ଯ୍ୟକଳାପକୁ ଯିଏ ଦେଖିଛି ସେ ନିଶ୍ଚିତ ଭାବରେ ଭୟ କରିବ। ଗତକାଲି 2-3 ଜଣ ଲୋକଙ୍କୁ ଆକ୍ରମଣ କରିଥିଲା ବାଘୁଣୀ, ଅତର୍କିତ ଭାବରେ ସେ ବୁଦାମୂଳରେ ଲୁଚି ରହୁଛି ଏବଂ ଯାହାକୁ ଦେଖିଲେ ଅତର୍କିତ ଭାବରେ ଲମ୍ଫ ପ୍ରଦାନ କରିକି ଆକ୍ରମଣ କରୁଛି, ଯାହାକି ଆଜି ମଧ୍ୟ ଆମେ ଯେଉଁ ଯାଇଥିଲୁ ତା ପାଦଚିହ୍ନର ଚିତ୍ର ଉତ୍ତୋଳନ କରିବା ପାଇଁ ଦେଖିବାକୁ ମିଳିଲା। ତେଣୁ ଏଠାରେ ଲୋକମାନେ କିଭଳି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କିଭଳି ସେମାନଙ୍କର ମାନସିକ ସ୍ଥିତି ରହିଛି ତାହା ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି। ଶୁଣୁଥିଲେ ନିଜେ ଭିକାରୀ ମହାନ୍ତିଙ୍କର ମୁହଁରୁ ଆମ ପ୍ରତିନିଧି ଯିଏକି ସୂଚନା ଦେଉଥିଲେ କେଉଁଭଳି ପରିସ୍ଥିତିରେ ଏବଂ କେଉଁଭଳି ପରିବେଶରେ ସେ ନିଜ ଜୀବନକୁ ବାଜି ଲଗାଇ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ତେବେ ସେଠାକୁ ଯିବା ଆଦୌ ବି ସମୀଚୀନ ନୁହେଁ ସାଧାରଣ ଲୋକଙ୍କ ପାଇଁ, କାରଣ ଯେଉଁମାନେ ବି ଯାଉଛନ୍ତି ସେମାନେ ଅସ୍ତ୍ରଶସ୍ତ୍ର ସାଙ୍ଗରେ ନେଇ ଯାଉଛନ୍ତି, ଅତି ଦରକାରୀ କାମ ହେଲେ, ନିହାତି ଦରକାରୀ କାମ ନହେଲେ, ବା ନିଜର ଯେଉଁମାନେ କି ଏକର ଏକର ବ୍ୟାପୀ ଫସଲ କରିଛନ୍ତି ସେମାନଙ୍କର ଫସଲକୁ ତ ସେମାନେ ନଷ୍ଟ ହେଉଥିବାର ନିଜ ଆଖିରେ ଦେଖିପାରିବେ ନାହିଁ। ତେଣୁ ଏକାଧିକ ଲୋକ ଟାଙ୍ଗିଆ ଫାର୍ସା ଭଳି ସାମଗ୍ରୀ ଧରି ଯାଉଛନ୍ତି ଏବଂ ବହୁତ ଅଳ୍ପ ସମୟ ପାଇଁ ଯାଉଛନ୍ତି ଏବଂ ଗାଈ ହୁଡ଼େଇକି ପୁଣି ପଳେଇ ଆସୁଛନ୍ତି। ତେବେ ଏଇଭଳି ପରିବେଶରେ ପରିସ୍ଥିତିରେ ବର୍ତ୍ତମାନ ଟାଇସି ଗାଁର ବାସିନ୍ଦା କାଳତିପାତ କରୁଛନ୍ତି। ଧନ୍ୟବାଦ ନବେଶ, ତାଜା ଅପଡେଟ୍ ପାଇଁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପ୍ରତିନିଧି ନବେଶ ମହାନ୍ତି ଥିଲେ, ଯାହା ତାଜା ସୂଚନା ଦେଉଥିଲେ। ଏବେ ମଧ୍ୟ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେକୌଣସି ମୁହୂର୍ତ୍ତରେ ବାଘୁଣୀ ସୁନ୍ଦରୀ ଆକ୍ରମଣ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି ଗ୍ରାମବାସୀ।